ଆଜିକୁ ପ୍ରାୟ 100 ବର୍ଷ ତଳର ପୁରୁଣା କଥା। ଗୋଟିଏ ଗାଁରେ ଇଚ୍ଛା ପୂରଣ କରୁଥିବାର ଗୋଟିଏ ଗଛ ଥିଲା। ଯିଏ ବି ସେ ଗଛକୁ ପାଣି ଢାଳି ନିଜ ଇଚ୍ଛା ମାଗୁଥିଲା, ସେ ଗଛ ସବୁ ଇଚ୍ଛା ତାର ପୂରଣ କରିଦେଉଥିଲା। ଗୋଟିଏ ଲୋକ ସେ ଗଛ ପାଖକୁ ଆସିଲା ଆଉ କହିଲା, ହେ ଇଚ୍ଛାପୂର୍ତ୍ତି ଗଛ, ମୋତେ ବହୁତ ସାରା ଧନ ଦରକାର। ଏମିତି କହିବାରୁ ସେ ଲୋକଟିର ସାମ୍ନାକୁ ଧନରେ ଭର୍ତ୍ତି ଥିବା ଥଳିଟି ସଙ୍ଗେ ସଙ୍ଗେ ତା ସାମ୍ନାକୁ ଆସିଗଲା। ସେ ଲୋକଟି ଗଛଟିକୁ ଧନ୍ୟବାଦ ଦେଲା ଆଉ ଥଳିଟି ଧରି ସେଠାରୁ ଚାଲିଗଲା। ଏହିପରି ବହୁତ ଲୋକ ଗଛରେ ପାଣି ଢାଳି ନିଜ ନିଜର ଇଚ୍ଛା ମାଗିବାକୁ ଲାଗିଲେ ଆଉ ସେ ଗଛଟି ସମସ୍ତଙ୍କର ଇଚ୍ଛା ପୂରଣ କରିବାକୁ ଲାଗିଲା। ଏମିତିରେ ଗରିବ ଲୋକମାନଙ୍କୁ ଖୁବ୍ ଫାଇଦା ହେବାକୁ ଲାଗିଲା। କିନ୍ତୁ କିଛି ବର୍ଷ ବିତିଗଲା ପରେ ଇଚ୍ଛାପୂର୍ତ୍ତି ଗଛ ବୁଢ଼ା ହେଇଗଲା ଆଉ ତାର ଶକ୍ତି ବି ଶେଷ ହେବାକୁ ଲାଗିଲା। ଏବେ ସେ କାହାର ଇଚ୍ଛା ପୂରଣ କରିବାର କ୍ଷମତା ବି ହରେଇ ବସିଲା। ଗୋଟିଏ ଦିନକର କଥା। ଗୋଟିଏ ମହିଳା ଆସିଲା ଆଉ କହିଲା, ହେ ଇଚ୍ଛାପୂର୍ତ୍ତି ଗଛ, ମୋତେ ଖାଇବା ପାଇଁ କିଛି ଖାଦ୍ୟ ଦରକାର। କିନ୍ତୁ ସେ ମହିଳାର ଇଚ୍ଛା ପୂରଣ ହେଇପାରିଲା ନାହିଁ। ସେ ନାରାଜ ହେଇ ସେଠାରୁ ଚାଲିଗଲା। ଏହା ଦେଖି ଗଛଟିକୁ ବହୁତ ଦୁଃଖ ହେଲା। ସେ ନିଜକୁ କହିବାକୁ ଲାଗିଲା, କାଶ ହଜିଯାଇଥିବା ଶକ୍ତି ମୋତେ ପୁଣି ଥରେ ମିଳିଯାଇଥାନ୍ତା କି, ଆଉ ମୁଁ ଲୋକମାନଙ୍କୁ ଇଚ୍ଛା ପୂରା କରିପାରନ୍ତି। ମୋତେ ଏହା ବିଲକୁଲ ଭଲ ଲାଗେନି କି ଲୋକମାନେ ଖାଲି ହାତରେ ମୋ ପାଖରୁ ଫେରିଯାଆନ୍ତୁ। ହେ ଭଗବାନ, ମୋତେ ମୋ ସବୁ ଶକ୍ତି ଫେରେଇ ଦିଅନ୍ତୁ। ଆପଣଙ୍କର ବହୁତ କୃପା ହେବ। ଏମିତି କହି ଇଚ୍ଛାପୂର୍ତ୍ତି ଗଛ କାନ୍ଦିବାକୁ ଲାଗିଲା। ସେତେବେଳେ ଇଚ୍ଛାପୂର୍ତ୍ତି ଗଛ ସାମ୍ନାରେ ଭଗବାନ ପ୍ରକଟ ହେଲେ ଆଉ ଗଛକୁ ପଚାରିଲେ, କ'ଣ ହେଲା ଇଚ୍ଛାପୂର୍ତ୍ତି ଗଛ, କାହିଁକି କାନ୍ଦୁଛ ତମେ? ଗଛ କହିଲା, ମୋର ସବୁ ଶକ୍ତି ସରିଯାଇଛି। ମୁଁ ଏବେ କାହାକୁ ବି ସାହାଯ୍ୟ କରିପାରୁନାହିଁ। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଏହା ଶୁଣି ଭଗବାନ କହିଲେ, ଗୋଟିଏ ଉପାୟ ଅଛି, କିନ୍ତୁ କଠିନ ଅଟେ। ଏଇଠୁ ଦୂର ଜଙ୍ଗଲରେ ଗୋଟିଏ ଯାଦୁଇ କୂଅ ଅଛି। ଯଦି ସେହି କୂଅରୁ ପାଣି ଆଣି ତୁମ ଉପରେ ଢଳାଯାଏ, ତମର ଶକ୍ତି ଫେରିଆସିବ। କିନ୍ତୁ ସେ ପାଣି କିଏ ଆଣିବ, ଏହି କଥା ତମକୁ ଭାବିବା ପାଇଁ ପଡ଼ିବ। ଏମିତି କହି ଭଗବାନ ଉଭାନ ହେଇଗଲେ ଆଉ ଗଛଟି ନାରାଜ ହେଇଗଲା। କାହିଁକି ନା ସେ ତ ଚାଲିକି ଯାଇପାରିବ ନାହିଁ, ତେଣୁ ସେ କାନ୍ଦିବାକୁ ଲାଗିଲା। ଗଛଟିର କାନ୍ଦିବା ଶବ୍ଦ ଶୁଣି ସେହି ବାଟ ଦେଇ ଯାଉଥିବା ଗୋଟିଏ ଲୋକ ସେ ଗଛଟିର ପାଖକୁ ଆସିଲା ଆଉ ପଚାରିଲା, କ'ଣ ହେଇଛି ଇଚ୍ଛାପୂର୍ତ୍ତି ଗଛ, ତମେ କାନ୍ଦୁଛ କ'ଣ ପାଇଁ? ଯେତେବେଳେ ଗଛଟି ସବୁ ସତ କଥା କହିଲା, ଲୋକଟି ସମଝଦାର ଥିଲା ଆଉ ସେ ଗଛଟିକୁ ସାହାଯ୍ୟ କରିବା ପାଇଁ ମନସ୍ଥ କଲା। ମୁଁ ତୁମକୁ ସାହାଯ୍ୟ କରିବି, କୁହ ମୋତେ କ'ଣ କରିବା ପାଇଁ ପଡ଼ିବ? ଗଛ କହିଲା, ଦୂର ଜଙ୍ଗଲରେ ଗୋଟେ ଯାଦୁଇ କୂଅ ଅଛି। ସେଇଠୁ ପାଣି ଆଣି ମୋତେ ଢାଳିଲେ ମୋର ସବୁ ଶକ୍ତି ଫେରିଆସିବ। ଏମିତି ଶୁଣି ଲୋକଟି ସେଇଠୁ ସିଧା ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। ଚାଲୁ ଚାଲୁ ସେ ଯାଦୁଇ କୂଅ ଦେଖାଗଲା। ସେ ଶୀଘ୍ର କୂଅ ପାଖକୁ ଗଲା ଆଉ କୂଅରୁ ପାଣି କାଢ଼ିଲା ଆଉ ସେ ପାଣିକୁ ବୋତଲରେ ପୂରେଇ ଦେଲା ଆଉ ଖୁସିରେ ଖୁସିରେ ସେ ଗଛ ପାଖକୁ ଆସିଲା ଆଉ ଗଛ ବି ବହୁତ ଖୁସି ହେଇଗଲା। ସେ ଲୋକଟି ବୋତଲର ପାଣି ଗଛ ମୂଳରେ ଢାଳିଲା ଆଉ ଚମତ୍କାର ହେଲା। ଗଛଟିର ସବୁ ଶକ୍ତି ଫେରିଆସିଲା। ଗଛଟି ଖୁସିରେ ସେ ଲୋକଟିକୁ ବହୁତ ସାରା ସୁନା ମୁଦ୍ରା ଦେଲା ଆଉ ସେ ଲୋକଟି ସେଠାରୁ ଚାଲିଗଲା। ଆଉ ତା ପରଦିନ ସେ ମହିଳା ପୁଣି ଥରେ ସେ ଗଛ ପାଖକୁ ଆସିଲା। ସେ ମହିଳାଟି ବହୁତ ଭୋକିଲା ଥିଲା। ଗଛଟି ତାକୁ ଚିହ୍ନି ନେଲା ଆଉ ନିଜ ଶକ୍ତି ସାହାଯ୍ୟରେ ଚମତ୍କାର ଦେଖେଇଲା। ସେ ମହିଳାଟି ପେଟ ଭରି ଖାଇଲା ଆଉ ଗଛଟିକୁ ଧନ୍ୟବାଦ ଦେଲା ଆଉ ଗଛକୁ ବହୁତ ଭଲ ଲାଗିଲା। ଏବେ ସେ ବହୁତ ଖୁସି ଥିଲା, କାହିଁକି ନା ଏବେ ସେ ପୁଣି ଥରେ ସମସ୍ତଙ୍କୁ ସାହାଯ୍ୟ କରିପାରୁଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଜମା ବି ଭୁଲିବେନି। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।